ବ୍ଲଡ୍ ଦବ କିଏ ଦିଲୁ ଭଲ ମେଡିକାଲ ଗଲା ବେଳେ ପଳେଇବୁନୁ ଲୋ ଫାଷ୍ଟ ଡେ ରୁ ପଳେ ତୁ ହାତ ମାଡ଼ି ଦେନା ରଖ ଯିବା ରେଡି ଯିବା ବିଶ ରେଡି ମୁଡ୍ କାମ ବିଶ ରେଡି ବିଶ ମୁଡ୍ ରେ ଅଛୁ ତ ଯିବା ରୋଲ୍ ଆକ୍ସନ କିଛି ମନେ ମାରୁଛି କିଛି ପଳେଇ ବିଶ ଏଣ୍ଟ୍ରି ଆସ ଯା କରିବ ବିଶ ବାଲି ଫୁପାଡ଼ ବାଲି ମୁখ ଫୁପାଡ଼ फाइटिंग सुनील पड़ जा सही दो सुनील सर्टिफिकेट जस्ट खाली माने बस रु आसिया ब्लड बाहर मो मुंड हाँ